ରାଜଧାନୀ ରାସ୍ତା ଉପରେ ମାଳମାଳ କେବୁଲ ତାର, ଖୁଣ୍ଟିରୁ ଖୁଣ୍ଟିକୁ ହୋଇଛି ବନ୍ଧା। ସ୍ଥିତିକୁ ଦେଖିଲେ ଏଭଳି ଲାଗୁଛି ତାର ନୁହେଁ ତ ବୁଢ଼ିଆଣୀ ଜାଲ। ବିଭିନ୍ନ ଘରୋଇ ସଂସ୍ଥାର କେବୁଲ କନେକ୍ସନ ରାଜଧାନୀର ପ୍ରତ୍ୟେକ ଖୁଣ୍ଟିରେ ଦିଆଯାଇଛି, ଆଉ କନେକ୍ସନ ଦେବା ପରେ ହାତ ବାନ୍ଧି ବସିଛି ଘରୋଇ ସଂସ୍ଥା, ଫଳରେ କେବୁଲ ତାର ଛିଡ଼ି ରାସ୍ତାରେ ପଡ଼ି ରହିଛି। ନା ସଂସ୍ଥାର ଚିନ୍ତା ଅଛି, ନା ବିଏମ୍ସିର, ତଦାରଖ କରିବା ପାଇଁ ବି କେହି ନାହାନ୍ତି, ଯାହାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଦେଖନ୍ତୁ ଏହି ଦୃଶ୍ୟକୁ, ଏ ହେଉଛି ପାପୁଜିନଗରର ଦୃଶ୍ୟ। ତାର ଛିଡ଼ି ରୋଡ୍ ଉପରେ ପଡ଼ି ରହିଛି, ଖୁଣ୍ଟର ଅବସ୍ଥା ନ କହିବା ଭଲ, କେତେବେଳେ କାହା ମୁଣ୍ଡ ଉପରେ ପଡ଼ିପାରେ, ଫଳରେ ରାସ୍ତାରେ ଯାଉଥିବା ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହା ଉପରେ ନିର୍ଭର ନକରି ନିଜେ ନିଜେ ତାରକୁ ରାସ୍ତା କଡ଼କୁ ନେଉଛନ୍ତି। ତେବେ ଏ ଦିଗରେ ବିଏମ୍ସି ଧ୍ୟାନ ଦେବା ଆବଶ୍ୟକ ବୋଲି ଲୋକେ ମତ ଦେଇଛନ୍ତି। ତାର ଗୁଡ଼ାକ ଦ୍ୱାରା ସର୍ଟ ସର୍କିଟ୍ ହେଉଛି, ଲୋକମାନଙ୍କର କେତେବେଳେ ବସ୍ରେ ନିଆଁ ଲାଗିଯାଉଛି, ଆଜିକାଲି ମଝିରେ ବସ୍ରେ ନିଆଁ ଲାଗିକରି କେତେ ଯାତ୍ରୀ ଆହତ ହୋଇଗଲେଣି, କେତିକି ମରିଗଲେଣି। ଏସବୁ ଦୋକାନମାନଙ୍କ ପାଇଁ ବି ସୁବିଧା ନୁହେଁ, କାହିଁ ଯେତେବେଳେ ମାଲଗାଡ଼ି ଆସୁଛି ମାଲଗାଡ଼ି ବି କେତେବେଳେ ଲାଗିଯିବାର ସମ୍ଭାବନା ରହିଛି, ସେଫ୍ଟି ନୁହେଁ। ସେଫ୍ଟି ଦୃଷ୍ଟିରୁ ଏସବୁ ତୁରନ୍ତ ପ୍ରତିକାର କରିବା ଦରକାର। ସେପଟେ ଲକ୍ଡାଉନ୍ ପୂର୍ବରୁ ଏକ ଟିମ୍ ଗଠନ କରାଯାଇ ବେଆଇନ କେବୁଲ କନେକ୍ସନକୁ କଟାଯାଇଥିଲା। ବର୍ତ୍ତମାନ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ଅଣ୍ଡର କେବୁଲିଂ ସିଷ୍ଟମ କରାଯାଇଛି। ବିଏମ୍ସି ଠାରୁ ଅନୁମତି ନେଇଥିବା ସମସ୍ତ କେବୁଲ ଅପରେଟରମାନଙ୍କୁ ଅଣ୍ଡର କେବୁଲିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଯେଉଁ ଇଲେକ୍ଟ୍ରିକ୍ ୱାରିଂ ସବୁବେଳେ ପ୍ରୋବ୍ଲେମ୍ ହେଉଛି, ସବୁବେଳେ ତାର ଝୁଲିକି ରହୁଛି, କେତେବେଳେ କ'ଣ ଗାଡ଼ି ଫାଡ଼ି ଗଲାବେଳେ ଛିଣ୍ଡି ପାରୁଛି, ନହେଲେ ଇଲେକ୍ଟ୍ରିକ୍ ୱାର ସେ ଖମ୍ବ ଗୁଡ଼ା ବି ଖାଇଗଲାଣି। ସେଲାଗି ଏସବୁ ଅଣ୍ଡର ୱାରିଂ ହେବା ଦରକାର, ହେଲେ ଦ୍ୱାରା ଆଉ ଗାଡ଼ି ଫାଡ଼ି ଗଲାବେଳେ ବି କେତେବେଳେ ତାର ଛିଣ୍ଡି ଯାଉଛି, ବହୁତ ଅସୁବିଧା ହେଉଛି ଆଉ। ରାଜଧାନୀରେ କେବୁଲ ତାର କନେକ୍ସନ ନେବା ପାଇଁ ବିଏମ୍ସି ଠାରୁ ଅନୁମତି ନେବା ନିହାତି ଆବଶ୍ୟକ, ହେଲେ କିଛି ଅମାନିଆମାନେ ବେଆଇନ ଭାବେ କନେକ୍ସନ ଦେଇଛନ୍ତି, ଯାହାକୁ ରୋକିବା ପାଇଁ ବିଏମ୍ସି ଆରମ୍ଭ କରିଛି ଆକ୍ସନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।